ଏଠି କ'ଣ ଫୁଲ ବିଞ୍ଚା ହେଉଛି? ଆରେ ହେଇ ଆ ଇଏ ତ ଆମ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ପନ୍ନା। ଆ ନନା କ'ଣ ବୁଲି ବୁଲି ଲୋକଙ୍କ ଉପରକୁ ଫୁଲ ଫିଙ୍ଗୁଛନ୍ତି, ଖେଳ କ'ଣ ପିଅ? ସାଙ୍ଗରେ ଅଛନ୍ତି ବିଧାୟକ ସନ୍ତୋଷ ଖଟୁଆ, ଓହୋ ସିଏ ବି ଫୁଲ ଫିଙ୍ଗୁଛନ୍ତି ଲୋକଙ୍କ ଉପରକୁ। ବା ମାଲିକ, ଆଗରୁ ତ ତମେ ଦେଖିଛ ନେତାଙ୍କ ଉପରକୁ ଜନତା ଫୁଲ ଫିଙ୍ଗି ସ୍ୱାଗତ କରନ୍ତି, ହେଲେ ଏଠି ତ ପୁରା ଉଲଟା। ଆ ଖେଳ କ'ଣ କିଅ? ଆପଣମାନଙ୍କ ଅଭିନନ୍ଦନ ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ଆପଣମାନେ ଅଭିନନ୍ଦନର ପାତ୍ର। ଆପଣମାନେ ବସିବେ, ଆପଣମାନେ ଛିଡ଼ା ହେବେ, ସିଏ ଆପଣମାନଙ୍କ ପାଖରେ ଆଜି ଛିଡ଼ା ହେବେ। ହେଇ ଘୋଷଣା ହେଲାଣି, ନେତା ଆଜି ଛିଡ଼ା ହେବେ, ଜନତାଙ୍କୁ ଫୁଲ ଫିଙ୍ଗିବେ। ବା ବାପଲୋ ମାଣି, ଖେଳ କ'ଣ ବୁଝଟି? ଏଠି ଭୋଟରଙ୍କୁ ଧନ୍ୟବାଦ ଦିଆହେଉଛି, ଫୁଲ ବର୍ଷା କରାଯାଇ। ବା ବିଜେପି ତରଫରୁ ଏଠି ମତଦାତା ଅଭିନନ୍ଦନ ସମାବେଶ ଚାଲିଛି। ଓହୋ ହୋ ହୋ, ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେପିର କର୍ମୀ ଓ ଭୋଟର ଏଠି ଏକାଠି ହୋଇଛନ୍ତି। ଓହ ଗୋଟେ ଭାଇଚାରା। ମାଲିକ, ମଞ୍ଚରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲା ପରିଷଦ ଓ ବ୍ଲକର ଜନପ୍ରତିନିଧି ଆଦି ଉପସ୍ଥିତ ଅଛନ୍ତି। ସାଂସଦ ଓ ବିଧାୟକ ମଞ୍ଚ ତଳକୁ ଆସି ବିଜେପି କର୍ମୀ ଓ ଭୋଟରଙ୍କୁ ପୁଷ୍ପବୃଷ୍ଟି କରି କୃତଜ୍ଞତା ଜଣାଉଛନ୍ତି। ବା ବଢ଼ିଆ ବଢ଼ିଆ, ହଉ ଟିକେ ଶୁଣିଦେବା, ଏଠି ପ୍ରତାପ ନା କି ଆଣି ଦେଉଛନ୍ତି। ଏ କାର୍ଯ୍ୟକ୍ରମର ମହତ୍ଵ ବହୁତ ଅଛି, କାହିଁକି ଯୋଉ ମତଦାତା ମାନେ ଆମକୁ ମତ ଦେଇକରି ଆଜି ଆମକୁ ନିର୍ବାଚିତ କରନ୍ତି, ସେମାନେ ଆମକୁ ଅଭିନନ୍ଦନ କରନ୍ତି, ଆମେ ତାଙ୍କୁ ଅଭିନନ୍ଦନ କରୁଛୁ। ବହୁତ ଆନନ୍ଦ ଅଛି, ଏତେ ସଂଖ୍ୟାରେ ସମସ୍ତେ ଆସିକି ଏଠି ପହଞ୍ଚନ୍ତି, ସମସ୍ତେ ଅଭିନନ୍ଦନ କରୁଛୁ। ବାହ ଭଲ ଭଲ ପ୍ରତାପ ନା, ବଢ଼ିଆ। ଆଉ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, କୃତଜ୍ଞତା ଜଣାଇବା ଇଏ ଗୋଟେ ଭଲ ପରମ୍ପରା। ହଁ